ଆଜିକାଲି ସ୍ମୋକିଂ କଲେ ତୁ ମନେ ପଡ଼ୁଛୁ, ରାଗୁଥିଲୁ ଆଉ ଥରେ ଏସବୁ ନ କରେ ଯେମିତି। ଆଜିକାଲି ମୁଁ ଦେଖିଲେ ଅନ୍ୟ କୋଉ ଝିଅକୁ ତୁ ମନେ ପଡ଼ୁଛୁ, କହୁଥିଲୁ ତୋ ଛଡ଼ା କାହାକୁ ନ ଦେଖେ ଯେମିତି। ଜୁ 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 ଜୁ। ଝଗଡ଼ା ହେଲେ ମୋ ଭୁଲ ଥିଲେ ମୋତେ କ୍ଷମା ମାଗିବାକୁ କହୁଛୁ ତୁ ଯେମିତି। ବଦମାସି ଛାଡ଼ିକି ଭଲ ବ୍ୟକ୍ତି ହବାକୁ ଉପଦେଶ ଉପରେ ଉପଦେଶ ଦଉଛୁ ତୁ ଯେମିତି। ଆଇନା ଆଗେ ଛିଡ଼ା ହେଇ ମୋ ପାଇଁ କେମିତି କ'ଣ ପିନ୍ଧିବି ବୁଝଉଛୁ ଯେମିତି। ପରିବାର ପ୍ରତି କି ସ୍ୱଭାବ ମୋର, ଅନୁଚିତ ଉଚିତ କ'ଣ କ'ଣ କହୁଛୁ ତୁ ଯେମିତି। ଜୋ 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 ଜୋ। ତୁ ଗଲା ପରେ ବି ମୋ ଯତ୍ନ ପାଇଁ ତୋ ପ୍ରେମ ଛାଡ଼ି ଗଲୁ। ଦୁନିଆକୁ ମୋର ସ୍ୱର୍ଗ କରିଦବୁ ତୁ ସଦା କହୁଥିଲୁ। ଜୋ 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 ଜୋ।